ଆ ଲୋକ ନଈ ମାଛ ଖାଇବାକୁ ରୁଣ୍ଡ ହେଇଯାଇଛନ୍ତି ଦେଖୁଛଟି। ଆ ଦେଖ ହେ ମାଛ ମରା କେମିତି ଚାଲିଛି ଦେଖ ଭରା ମାଛ। ଆ ନନା ମାନେ ଟ୍ରେରେ ଗୋଟାକ ପରେ ଗୋଟେ ମାଛ ପକେଇ ଦେଇଯାଉଛନ୍ତି। ଆ ସବୁ କିଲେ ଦିକିଲିଆ ଭଳିଆ ମାଛ। ଆ ଭଲ ସାଇଜ। ଆ ଲୋକେ ମାଛ ନେବେ ବୋଲି ଛତା ଧରିକି ଭିଡ଼ କରିଛନ୍ତି ଦେଖୁଛଟି। ବନିଆ ମାଛ ଖାଇବାକୁ କେତେ ମଉଜ। ମାଲିକ କେଉଁଠି ଲୋକ ଖାଇବାକୁ ପାଉନାହାନ୍ତି, ଏଠି ଲୋକ ମାଛ ଖାଇବାକୁ ଅନେଇଛନ୍ତି। ହେଲେ ମାଲିକ ଦେଖିଲ ଏ ଗାଡ଼ିଟା ତ ଏଠି ଓଲଟି ପଡ଼ିଛି। ଆ ଜାଣିପାରିଲନି ବୋଧେ ମାଲିକ, ଜାଣୁଛ ନା ନାଇଁ କାଢ଼ୁଆ ହେଇକି ଚଲେଇକି ଆସୁଥିଲା କିଏ ଡ୍ରାଇଭର ନନା, ଏଠି ପାଣି ଭିତରେ ଗଳି ପଡ଼ିଲା। କ'ଣ କହିବ ହେ ମହାପୁରୁ ମଣି ଦେଖୁଛଟି। ମାହାଙ୍ଗା ଥାନା ଇଟିମୁଣ୍ଡୁଳି ଗାଁରେ ଏ ମାଛ ବୋଝେଇ ପିକଅପ୍ ଭ୍ୟାନ୍ କେନାଲ ମଝିରେ ଓଲଟି ପଡ଼ିଲା। ହଁ ଆ କୁଇଣ୍ଟାଲ କୁଇଣ୍ଟାଲ ମାଛ ପାଣିରେ ଭାସିଗଲା। ହେଲେ ତାପରେ ସ୍ଥାନୀୟ ଲୋକ କ୍ୟାମେରା ନାଗିଗଲେ। ବାହ ବଢ଼ିଆ। ଆ ମାଲିକ ବର୍ଷା ହେଉଛି ତଥାପି କେନାଲରେ ପଶି ମାଛ ଗୁଡ଼ାକୁ ସଂଗ୍ରହ କଲେ, ହେଲେ ଘରକୁ ନେଲେନି। ଆ ଖେଳ କ'ଣ ବୁଚଟି, ଯେଉଁ ମାଛ ବେପାରୀର ଗାଡ଼ି ଓଲଟି ଗଲା ସେଇ ବେପାରୀକି ସବୁ ମାଛ ଦେଇଦେଲେ। ଆ ମାଲିକ ଏମିତି ଦୃଶ୍ୟ ତୁମେ ଆଗରୁ ଦେଖିନଥିବ କି ଶୁଣିନଥିବ। ଆଗରୁ ତ ଆମେ ବହୁତ ଦୃଶ୍ୟ ଦେଖାଇଛୁ, ମାଛ ଗାଡ଼ି କି ଅଣ୍ଡା ଗାଡ଼ି ଓଲଟିଲେ ନୋକେ ଡ୍ରାଇଭର କ୍ଲିନରକୁ ଉଦ୍ଧାର କରିବା ବଦଳରେ ଆଗ ଜିନିଷପତ୍ର ବୋହି ନେବାରେ ଲାଗିଯାଆନ୍ତି ନା ନାଇଁ। ଆ ହେଲେ ଏଠି ସେ କଥା ହେଇନି ନା। ଆ ଏଠିକା ଲୋକ ଗୋଟେ ମଣିଷ ପଣିଆ ଦେଖାଇଛନ୍ତି, ବାହ ମାନିବାକୁ ପଡ଼ିବ। ବଢ଼ିଆ ବଢ଼ିଆ, ଏମିତି ମଣିଷ ସବୁଠି ଯଦି ଥାଆନ୍ତେ ନା ଏ ସଂସାର ସ୍ୱର୍ଗ ହେଇଯାଇଥାନ୍ତା। ହଉ।